আমার আজাঙ্গুরা দিয়ে কেটে আসি পারি পারি তো পাতে তনে কাটিবি କିଛି କହୁନିଲ କିଛି କହୁନି ମୌନ ମୁଇଁ ଖଣ୍ଡେ ଆସିଲ ଇଏ ମୌନ ମୁଇଁ ଆଉ ସେ କିଛି କହିବନି କହିବନି ନା ଆଲୋ ଲବି ହଁ ଆଣିଲେ ଆଣିଲେ ତା ମୁଣ୍ଡ ଟିକେ ମୁଣ୍ଡ କଣ ମୁଣ୍ଡ ହେଇକି ଅଛି ନା କଣ କୋଉଠୁ ଆସିବ ତା କିଏ ଦବ ପାଇବ କୋଉଠୁ আমার আজাঙ্গে রাজি হয়ে যাব କଣ ହବ এই হলো কি ହଁ কোন লাগবে জানছো কেমতে লাগবে? আলো জসমিন তেলাটি বরিতে সসজারি বুকু জসমিন তেলাটি বরিতে সসজারি বুকু রাবণ করে রসিক বটা রাবণ করে রসিক বটা হাতিবে বাদলো দাদা ভাই যা হইলে মজা পাই ফুটেতে আমার আজাঙ্গু যাচ্ছিলি না কেমতিকা তেল আসবে জানছো জসমিনী অশ্বিনী ডাবর আমলা কেউ কারপিনি ଆଉ କଣ ଅଛି ସେଥିରେ ସରିଗଲା ସେଥିରେ ସରିଗଲା ନା ସେ କଥା ନୁହେଁ ଆଉ କୋଉ କଥା ତା ସିନା ତା ମୁଣ୍ଡକୁ ଅନେଇଲୁ ହଁ ଦେଖି ଦେଖି ତା ଶାଢ଼ୀ ଦେଖିଲୁ ଶାଢ଼ୀ ଏମିତି ଶାଢ଼ୀ ସେ ପାଇବ ଏମିତିଆ ଶାଢ଼ୀ କୋଉଠୁ ଆସିବ ଦେଖୁ ଝଲା ଝଲା କାଲି ଏପଟରେ ଆଣିଲା ସେପଟେ ଦେଖାଉଛି ତାକୁ ଦବ କିଏ ସେ ପାଇବ କୋଉଠୁ ସେ କହିଲେ ଆମର ଆଜାଙ୍ଗରେ ଆଜି ଯାଉ କେମିତିଆ ଶାଢ଼ୀ ପିନ୍ଧେ ଜାଣିଛୁ କେମିତି ଶାଢ଼ୀ ଫୁଲରି ପକା ଶାଢ଼ୀ ବରି ପିନ୍ଧି ଗାଣ୍ଡି ଫୁଲରି ପକା ଶାଢ଼ୀ ବରି ପିନ୍ଧି ଗାଣ୍ଡି କୋଇଲି ପରା ଜୋରକୁ ଜୋଟା କୋଇଲି ପରା ଜୋରକୁ ଜୋଟା ଫଟିବେ ବାଦଲ ରାଜା ଭାଇ ଯା ହଇଲେ ମଜା ପାଇବୁ হ্যালো আমার আজাঙ্গরে চিনি কাঞ্জিবরম রেশ্বর সোনপুর রেশ্বর আর বসাবলি রেশ্বর না সিনথেটিক କୋଉଥିରେ ରାଜି ନାହିଁ আলো লবি ହଁ দেখি তো তার শাড়ি কি হ্যাঁ। দেখটা চুড়ি কি ସେ ଏମିତି ଚୋରି କିଏ ସେ ଦବ এইটা এমনিতে আসলে সে কোউটো পাইবে না দেখিলো ଚିକ୍ ଚିକ୍ ହଉଛି আলো হীরা পথর চুড়ি করি নাই বুঝড়ি দোষ হীরা পথর চুড়ি করি নাই বুঝড়ি দোষ রাবণ করে রসিক বটা রাবণ করে রসিক বটা হাতিবে বাদল রাজা ভাই যা হইলে মজা পাইবু গেল হ্যালো আমার আজাঙ্গরা জিলি হীরা পথর দিয়া চুড়ি আসব হবনি হবনি ପିଲା ପିଲା ହଁ ପିଲା ମୁଁ ରାଡ଼ି ରାଡ଼ି ମୋତେ ଆଣ୍ଠି ପଡ଼ିଗଲା ସେ କ'ଣ କିଛି ହଉନି ସେ ହେଇନି ନା କିଛି ହବନି ପିଲା ଯେତେ ହଲେଇଲେ ଗଲା ସେ ତ କିଛି ନ କହିଲେ ଗଲା ସତରେ ହେଲେ ମୁଁ ଆଉ କ'ଣ କରିବି ଲୋ ଆଲେ ସେ କଥା ନୁହଁଲୋ ଆଉ କୋଉ କଥା ପିଲା ଏ ଅରଣ୍ୟରେ ଭ୍ରମଣ କରୁଥିଲା ହଁ ତା ସେ ଜଟାଧାରୀ ସାଙ୍ଗରେ ବା ହଁ ହଁ ପତର ପାଡ଼ି ଦେଉଥିଲା ଶୋଇ ପଡ଼ିଥିଲା ସେଇ କଥା ପକେଇକି ମନେ କେମିତି ସେ କହିଛି ସେ କଣ ଭାବୁଛି ବସି ଭାବୁଛି ପିଲା ନାଇଁଲୋ ଆଉ ଆମର ଆଜାଙ୍ଗରେ ଆଜି ସେ କୋଉଠି ସାଲ କରିବ କୋଉଥିରେ ଆଲୋ ସୁବର୍ଣ୍ଣ ପାଲଙ୍କ ପରେ ଗରି ଗରି ତ୍ରିଭୁଜ
বড়ি সইতে বুঝতে আমার আজাঙ্কর না তু ଅଛି ସୁବର୍ଣ୍ଣ ପଲଙ୍କ ତାରି ପରେ ଶୟନ କରି ବୁଲ ଆଉ କେତେ ଦାସୀ ପରିବାରେ ତୋ ପାଦ ତଳେ ଖାଟିବି ଆଉ ସୁନା ଝୁଲଣୀରେ ଖାଲି ଝୁଲିବୁ ମୁଁ ତ କିଛି ନା କହିଲେ ଗଲା ତମେ ଝୁଲ ଭାବିଲ କଣ ଏଠି ହୁଣ୍ଡି ଯାଇ କଣ ଏଇଟା ସିନା ଜଟାଦାରୀ ସାଙ୍ଗରେ ଯେ ପାଦରେ ବୁଲୁଥିଲା ପାଦରେ କଣ୍ଟା ଫୁଟି ଯାଉଥିଲା ହଁ ଆମ ରାଜାଙ୍କେ ରାଜି ଯାଉ କୋଉଥିରେ ବୁଲିବ ଜାଣିଛୁ କି କୋଉଥିରେ ବୁଲିବ ଆମ ରାଜାଙ୍କର କଣ ଅଛି କହିଲୁ କଣ ଅଛି ଲୋ ଆମ ରାଜାଙ୍କର ଘୋଡ଼ା ଖାଲି ସବାରି ଯୋଡ଼ା ଘୋଡ଼ା ଆମ ରାଜାଙ୍କର ଘୋଡ଼ା ଖାଲି ସବାରି ଯୋଡ଼ା ଘୋଡ଼ା ପାଣିରେ ବସି ବୁଲାଇ ନେବେ ପାଣିରେ ବସି ବୁଲାଇ ନେବେ ଫେରାଇ ଦଶାରା ରାଜା ବାରି ଯା କହିଲେ ମଜା ପାଇବୁ କେତେ ଆମ ରାଜାଙ୍କର ଘୋଡ଼ା ଅଛି ସବାରି ମଧ୍ୟ ଅଛି ଆଲୋ ଯୋଉଥିରେ ଇଚ୍ଛା ପ୍ରକାଶ କରିବୁ ସେଇଥିରେ ବୁଲିବୁ ଲୋକ କିଛି କହୁନି ବା ନା ସେ କିଛି କହିବନି ମୋର ଭାରି ମୌନ ମୁଇଁ ଖଣ୍ଡେଲୋ ପିଲା ଏଇ ସବାରି ଅଛି ଘୋଡ଼ା ଅଛି ଯୋଉଥିରେ ବସିବୁ ଖାଲି ସେଇଥିରେ ବୁଲିବୁ ହଁ ଅଭାବ କଣ ଭାବୁଛ କିଛି ଅଭାବ ନାହିଁ କିଛି ଜାଣିପାରିଲ ନା ସେ ଜାଣିପାରିବନି କୌଣସି ପ୍ରକାର ସୁନ୍ଦର ମନ ପରିବର୍ତ୍ତନ ହୋଇଛି କି ନା ଦେଖା ଦେଖା ତ୍ରିଜଟା ଆମେ ଯେତେ ବୁଝେଇଲୁ ସେ ବୁଝୁନି କାନ ତ୍ରିଜଟା କଣ କହିଲ ତ୍ରିଜଟା ଖାଉନି ଯେତେ ପ୍ରକାର ବୁଝାଇଲେ ସୁନ୍ଦରୀ ଆମର ପରିବର୍ତ୍ତନ ହେଉନି ଅପଦାର୍ଥ ତୁମେ ସାମାନ୍ୟ ଗୋଟେ ସୁନ୍ଦରୀ ମନ ପରିବର୍ତ୍ତନ କରିପାରିଲ ସମ୍ମୁଖରେ